ରାମବିଳାସ ଶର୍ମା ସ୍ମୃତି ସେବା ସଂସଦ ପକ୍ଷରୁ ସ୍ଥାନୀୟ ମେରିଆ ବଜାର ସ୍ଥିତ ମଙ୍ଗରାଜ କଲୋନୀଠାରେ 77ତମ ସ୍ୱାଧୀନତା ଦିବସ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ସ୍ୱର୍ଗତ ରାମବିଳାସ ଶର୍ମାଙ୍କର 78ତମ ଜନ୍ମୋତ୍ସବ ପାଳନ ଅବସରରେ ବିଶିଷ୍ଟ ସମାଜସେବୀ ତଥା ସାହି ମୁରବୀ କିଶୋର ମଙ୍ଗରାଜ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସ୍ୱାଧୀନତା ଦିବସ ଅବସରରେ ଏଠାରେ ଉପସ୍ଥିତ ଥିବା ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। ଏଥିସହିତ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଯଦୁମଣି ମଙ୍ଗରାଜ ଏବଂ ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ରାମବିଳାସ ଶର୍ମାଙ୍କ ସ୍ତୁତିଚାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଦ୍ୱାରା ମଙ୍ଗରାଜ କଲୋନୀର ବିଭିନ୍ନ ମୌଳିକ ସମସ୍ୟାଗୁଡ଼ିକ ସମାଧାନ କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ କିଶନ ଶର୍ମା, ବୀରେନ୍ଦ୍ର ଦାସ, ପୁଷ୍ପିତା ମହାପାତ୍ର, ମିନତୀ ମହାନ୍ତି, ଲୀନା ପରିଜା, ମନୋଜ ଶର୍ମା, ପ୍ରସନ୍ନ ମୁଳିଆ, ସନ୍ତୋଷ ଅଗ୍ରୱାଲ, ପାର ସୁରଜ, ସୋଦାମ ମଣି ମଙ୍ଗରାଜ, ପୁଷ୍ପା ମଙ୍ଗରାଜ, ରାଜକିଶୋର ମଙ୍ଗରାଜ, ନରେନ୍ଦ୍ର ଆଚାର୍ଯ୍ୟ ଏବଂ ମଙ୍ଗରାଜ କଲୋନୀର ଅନେକ ବାସିନ୍ଦା ଉପସ୍ଥିତ ଥିଲେ। ଶେଷରେ ଘର ଘର ତିରଙ୍ଗା ପ୍ରତୀକ ଅଭିଯାନରେ ସମସ୍ତଙ୍କୁ ତିରଙ୍ଗା ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। କିଶୋର ମଙ୍ଗରାଜ, ମେରିଆ ବଜାରର ଜଣେ ବାସିନ୍ଦା, ମୋର କହିବା ଏତିକି କଥା ହେଉଛି, ଆଜି ଆମେ ଯେଉଁ ସ୍ୱାଧୀନତା ସଂଗ୍ରାମୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଉ ଆମର ସମାଜସେବୀ ରାମବିଳାସ ଶର୍ମାଙ୍କର ସ୍ମୃତି ଉଦ୍ଦେଶ୍ୟରେ, ମୋର ସ୍ୱର୍ଗତ ଜେଜେବାପା ଯଦୁମଣି ମଙ୍ଗରାଜଙ୍କର ସ୍ମୃତି ଉଦ୍ଦେଶ୍ୟରେ, ସେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ଏଠି ପ୍ରତିବର୍ଷ January 24 ଆଉ August 15 ପତାକା ଉତ୍ତୋଳନ କରୁଛୁ ଆଉ ଆପଣମାନେ ଆସୁଛନ୍ତି, ବହୁତ ବହୁତ ଧନ୍ୟବାଦ, ସେଥିପାଇଁ ମୁଁ ଆପଣଙ୍କୁ ଇଏ କରୁଛି। ଆଜି ରାମବିଳାସ ସେବା ସ୍ମୃତି ସଂସ୍ଥା ତରଫରୁ ସ୍ୱାଧୀନତା ଦିବସ ସମସ୍ତଙ୍କୁ ମୋର ଅଭିନନ୍ଦନ। ଯାହା ମୁଁ ସଦାବେଳେ ଗୋଟେ କଥା କହିଆସିଛି, କାହିଁକି କଟକ ସହର ହେଉଛି ଭାଇଚାରାର ସହର, ତ ଯେକୌଣସି ଆଜି ପୂଜା ହେଉ କି ପର୍ବ ହେଉ କି ସ୍ୱାଧୀନତା ଯେକୌଣସି ହେଉ, ତ ଆମର ଆଜି ଏକାଠି ହେଇକି ଯେଉଁଭଳିଆ ସବୁ ଆମେ ପାଳନ କରୁଛୁ, ବହୁତ ଖୁସି ଲାଗିଲା। ତ ତେଣୁ କରିକି ଆହୁରି ଆଗକୁ ମୁଁ ଚାହୁଁଛି ଆହୁରି ଏଇଟା ଆମେ ବହୁତ ବଡ଼ ଆକାରରେ କରିବାକୁ, ତ ମୋର ସମସ୍ତଠୁ ଏହା ନିବେଦନ ଅଛି ଆପଣ ମିଡ଼ିଆ ଭାଇମାନଙ୍କୁ, ଯାହା ହେଉ ଏତେ ପ୍ରୋଗ୍ରାମ୍ରେ ଆସିକି ଆପଣ ସହଯୋଗ କଲେ। ମୁଁ ହେଉଛି କିଶନ କୁମାର ଶର୍ମା, ରାମବିଳାସ ସମାଜ ସେବା ସ୍ମୃତି ସଂସଦର ସଭାପତି। ସର୍ବପ୍ରଥମ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ ଆଜି ସ୍ୱାଧୀନତା 77ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଅର୍ ଆଜି ଆଉ ଗୋଟେ କଥା ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଯାଉଛି କି ସ୍ୱର୍ଗତ ରାମବିଳାସ ଶର୍ମାଙ୍କର ଆଜି ହେଉଛି 78ତମ ଜୟନ୍ତୀ, ଅର୍ ତାଙ୍କର 78ତମ ଜୟନ୍ତୀରେ ଆମେ ତାଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛୁ। ଆମେ 3 ବର୍ଷ ହେଲାଣି, ପ୍ରତିବର୍ଷ ହେଲାଣି ଏହି ମଙ୍ଗରାଜ କଲୋନୀଠାରେ ସ୍ୱର୍ଗୀୟ ରାମବିଳାସ ଶର୍ମାଙ୍କ ସ୍ମୃତି ଓ ସ୍ୱର୍ଗୀୟ ଯଦୁ ମଙ୍ଗରାଜ ସ୍ମୃତିରୁ ତରଫରୁ ଆମେ ଏ କାର୍ଯ୍ୟକ୍ରମ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରିଆସୁଛୁ, ଆଉ ମଧ୍ୟ ଏଇଟା ଜାରି ରହିବ। ଆଜି ସମସ୍ତେ ମଙ୍ଗରାଜ କଲୋନୀର ବାସିନ୍ଦାମାନେ, ମେରିଆ ବଜାର, ମଙ୍ଗରାଜ କଲୋନୀ, କେଶବପୁର ବାସିନ୍ଦାମାନେ ସମସ୍ତେ ଏଠି ଉପସ୍ଥିତ ରହିଲେ ଆଉ ସ୍ୱର୍ଗୀୟ ରାମବିଳାସ ଶର୍ମାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ସ୍ୱର୍ଗୀୟ ଯଦୁମଣି ମଙ୍ଗରାଜଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପିତ କରିଛନ୍ତି, ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।